ନବରଙ୍ଗପୁର ଜିଲ୍ଲାରେ ପୁଣି ଜଣେ ବିଏସ୍ଏଫ୍ ଯବାନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରାର ହୋଇଯାଇଛନ୍ତି। ନବରଙ୍ଗପୁର ସରକାର ପଲିଟେକ୍ନିକ୍ କଲେଜ ଟିଏମ୍ସି ସେଣ୍ଟରରୁ ଫେରାର ବିଏସ୍ଏଫ୍ କନେଷ୍ଟବଳ ଜଣକ ଗତ 24 ତାରିଖରେ ପଜିଟିଭ୍ ଆସିବା ପରେ ନବରଙ୍ଗପୁରସ୍ଥିତ କୋଭିଡ୍ ମେଡିକାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିଲେ। ସୁସ୍ଥ ହୋଇ ଜୁଲାଇ 1 ତାରିଖରେ ମେଡିକାଲରୁ ଡିସ୍ଚାର୍ଜ ହେବା ପରେ ବିଏସ୍ଏଫ୍ ତରଫରୁ ପଲିଟେକ୍ନିକ୍ ଟିଏମ୍ସିରେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଇଥିଲା। କ୍ୱାରେଣ୍ଟାଇନ୍ରେ ରହିବାକୁ ଇଚ୍ଛା ପ୍ରକାଶ କରୁନଥିବା ଏହି ଯବାନ ଜଣକ ସେଠାରୁ କାହାକୁ କିଛି ନ ଜଣାଇ ସେ ଗତ 10 ତାରିଖ ରାତିରେ ଫେରାର ହୋଇଯାଇଥିଲେ। ଅନେକ ସ୍ଥାନରେ ଖୋଜାଖୋଜି ପରେ ମଧ୍ୟ ନ ମିଳିବାରୁ ବାଧ୍ୟ ହୋଇ ଏନେଇ ନବରଙ୍ଗପୁର ଥାନାରେ ଅଭିଯୋଗ ହୋଇଛି। ସେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲା କୁଚିପୁଡ଼ିର ଗ୍ରାମର ବୋଲି ଜଣାପଡ଼ିଛି। ଫେରାର ଯବାନ ଜଣକ ଆନ୍ଧ୍ରପ୍ରଦେଶର କୁଚିପୁଡ଼ିସ୍ଥିତ ନିଜ ଘରକୁ ଠାବ କରାଯାଇଥିବା ଏବଂ ସମ୍ପୃକ୍ତ ଯବାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଇଥିବା ନବରଙ୍ଗପୁର ପୋଲିସ ତରଫରୁ ସୂଚନା ମିଳିଛି। ପୂର୍ବରୁ ମଧ୍ୟ ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତି ଚିକିତ୍ସାଧୀନ ଅବସ୍ଥାରୁ ନବରଙ୍ଗପୁରସ୍ଥିତ କୋଭିଡ୍ ମେଡିକାଲରୁ ଫେରାର ହୋଇଯାଇଥିଲେ। ପରେ ପୋଲିସ ପକ୍ଷରୁ ତାକୁ ଉମରକୋଟ ବ୍ଲକ ବେନେରା ଗ୍ରାମରୁ ସ୍ଥିତ ନିଜ ବାସଭବନରୁ ଧରିଥିଲା। ନବରଙ୍ଗପୁର ଦୁର୍ଗାମିଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।